ଗୌରବ କହିବେ, ରୁବି ଆଣ୍ଟି ଆପଣ ତ ଏମିତି ଆକ୍ଟିଂ କରୁଛନ୍ତି ଯେମିତିକି ଏ କଥା ଏ ଘରେ ପ୍ରଥମ ଥର ପାଇଁ ହଉଛି। ତାପରେ ପଲ୍ଲବୀ ଗୌରବକୁ ଇସାରାରେ ପ୍ଲିଜ୍ ଚୁପ୍ ରୁହନ୍ତୁ ବୋଲି କହିବେ। ଏହାପରେ ଗୌରବ କହିବେ, ନାଇଁ ପଲ୍ଲବୀ, ମୋତେ କହିବାକୁ ଦିଅ। ଦାଦିମା, ଏ ସମୟରେ ନୀଲମ କେବେ ବି ଘରେ ରୁହେନି। ସେ କ୍ଲବ୍ ଯାଏ, ଡିସ୍ କରି ନାଚେ, ମଜା କରେ। ଆଉ ମୁଁ ଶୁଣିଛି ଆସିଲା ବେଳେ ମଦ ପିଇକି ବି ଆସେ। ଏହା ଶୁଣି ଦାଦିମା ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବେ। ଆଉ କହିବେ, ଆଚ୍ଛା, ୟା ଭିତରେ ସେ ଏତେ ଉପରକୁ ଉଡ଼ିଗଲାଣି। ଏ ତୁ ତ ଝିଅକୁ ଫୋନ୍ କର, ଲଗା ଫୋନ୍, ଏବେ ଏଇ ମୁହୂର୍ତ୍ତରେ ଫୋନ୍ ଲଗା। ତାପରେ ପଲ୍ଲବୀ ଡରି ଡରି କହିବେ, ଦାଦିମା ପ୍ଲିଜ୍ ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ତାପରେ ବିନୋଦ କହିବେ, ହଁ ପିଉସୀ ମା, ହୁଏତ ଗୌରବ ନୀଲମ ବିଷୟରେ ଯାହା ଶୁଣିଛି ଭୁଲ ଶୁଣିଛି। ହୁଏତ ନୀଲମ ସେଭଳି ନୁହଁ। ଏହାପରେ ଦାଦିମା କହିବେ, ତୁ ଚୁପ୍ ରହ ବିନୋଦ। ଅନ୍ୟର ଦୋଷକୁ ଘୋଡ଼େଇବାକୁ ଗଲେ ସେ ପିଲା ଧୀରେ ଧୀରେ ବିଗିଡ଼ି ଯାଏ। ଏହାପରେ ପଲ୍ଲବୀ କହିବେ, କିନ୍ତୁ ଦାଦିମା, ସବୁବେଳେ ସମସ୍ତଙ୍କର ଭୁଲକୁ ଧରିକି ବସିଲେ କ'ଣ ଚଲିବ? ଏହାପରେ ଦାଦିମା କହିବେ, ଏକ, ତୋ ଶାଶୁ ମାୟା କେବେ ତୋ ଭୁଲକୁ କ୍ଷମା କଲା କହ? ନାହିଁ ନା? ତାହେଲେ ତୋର କାହା ପାଇଁ ଏତେ ଓକିଲାତି କରିବା ଦରକାର ନାହିଁ। ତୁ ଚୁପ୍ ହେଇକି ବସ, ହେଲା? ଆରେ ହେ ଖାଇବା ଚୋରଣୀ, ଫୋନ୍ ଲଗା ତ ଝିଅକୁ। ତାପରେ ପଲ୍ଲବୀ ଗୌରବ ପାଖକୁ ଆସି କହିବେ, ଭାଇ, ଆପଣ ଦାଦିମାଙ୍କ ସାମ୍ନାରେ ଏକଥା କାହିଁକି କହୁଥିଲେ? ଦେଖିଲ ତ ସମସ୍ତେ କେତେ ଭଲରେ ଖୁସିରେ ଥିଲେ। ଆଉ ଏବେ କୋଉ ଭଳି ପରିସ୍ଥିତି ସୃଷ୍ଟି ହେଇଗଲା। ଏହାପରେ ଗୌରବ କହିବେ, ମୋତେ କ୍ଷମା କରିଦିଅ ପଲ୍ଲବୀ, ମୁଁ ତମର ସବୁ କଥା ମାନିବି, କିନ୍ତୁ ରୁବି ଆଣ୍ଟିଙ୍କୁ ମୁଁ କେବେ ବି ଛାଡ଼ିବିନି। ସେ ଆମ ସମସ୍ତଙ୍କୁ ବହୁତ କଷ୍ଟ ଦେଇ ସାରିଲେଣି, ଏବେ ତାଙ୍କ ପାଳି। ତାପରେ ରୁବି ନୀଲମକୁ ଫୋନ୍ କରିବେ। ତାପରେ ରିମଝିମ୍ ମନେ ମନେ କହିବେ, ଏ ପଲ୍ଲବୀ କ'ଣ ଫୁସୁର ଫୁସୁର ହେଇ ଗୌରବଙ୍କ କାନରେ କହୁଛି। ନିଶ୍ଚୟ ସେ ତାଙ୍କୁ ଏଣୁ ତେଣୁ କହି ଉସ୍କଉଥିବ। ତାପରେ ରୁବିଙ୍କ ଫୋନ୍ ନୀଲମ ଉଠେଇବେନି। ଏହାପରେ ଦାଦିମା ରୁବି ପାଖକୁ ଯିବେ ଆଉ କହିବେ, ଦେଖିଲୁ ତ ଖାଇବା ଚୋରଣୀ, ଝିଅକୁ ଏମିତି ସଂସ୍କାର ଦେଇଛୁ ଯେ ତୋ ଫୋନ୍ ବି ରିସିଭ୍ କଲାନି। ତାପରେ ପଲ୍ଲବୀ କହିବେ, ଦାଦିମା ପ୍ଲିଜ୍ ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆପଣ ଏମିତି କାହିଁକି ରାଗୁଛନ୍ତି? ଏହାପରେ ଦାଦିମା କହିବେ, ନାଇଁ ପଲ୍ଲବୀ, ରାଗିବା ନ ରାଗିବା କଥା ନୁହେଁ। ଆଜି ମୁଁ ନୀଲମ କଥା ସବୁ ବୁଝିବି। ତାପରେ ରୁବି କହିବେ, ସବୁ ତୋରି ଯୋଗୁ ପଲ୍ଲବୀ, ଧୀରେ କିନା ନିଆଁ ଲଗେଇ ଦେଇ ଏଠି ସମସ୍ତଙ୍କ ଆଗରେ ମହାନ୍ ଦେଖେଇ ହଉଛୁ। ତାପରେ ଆଦର୍ଶ ପାଖକୁ ଆସି କହିବେ, ପଲ୍ଲବୀଙ୍କୁ ଏଥିରେ ସାମିଲ କରନ୍ତୁନି ରୁବି ମାଉସୀ। ନୀଲମ ଦି ବାହାରକୁ ଯାଇଛି, ଏଥିରେ ପଲ୍ଲବୀଙ୍କର କିଛି ବି ଦୋଷ ନାହିଁ। ତାପରେ ମମତା କହିବେ, ଆଦର୍ଶ। ଏହାପରେ ଆଦର୍ଶ କହିବେ, ତମେ ଦେଖୁଛ ତ ଖୁଡ଼ି, କୋଉ କଥାକୁ ଆଣି କୋଉଠି ପହଞ୍ଚି ସାରିଲେଣି। କ'ଣ ନା ସବୁ ପଲ୍ଲବୀର ଦୋଷ। ତାପରେ ଆନନ୍ଦ କହିବେ, ଆଦର୍ଶ ତୁ ଟିକେ ଚୁପ୍ ରହ, ମୁଁ ଅଛି ନା? ହାଁ। ଏହାପରେ ଦାଦିମା କହିବେ, ରୁବି, ତୁ ହିଁ ଏ ଘରର ପରିବେଶ ନଷ୍ଟ କରି ସାରିଲୁଣି। ତୋ ଝିଅ ତୋଠୁ ଆହୁରି 2 ପାଉଣ୍ଡ ଆଗକୁ ଗଲାଣି। ତୋ ଝିଅ ସୁକୁଟି। ତ ଦର୍ଶକ ବନ୍ଧୁ, ଏବେ କ'ଣ ଦାଦିମା ନୀଲମ ଆଉ ରୁବିକୁ ଘରୁ ବାହାର କରିଦେବେ କି? ଆମକୁ କମେଣ୍ଟ କରି ଜଣାନ୍ତୁ।